କରିଛି ମହାବୀରଙ୍କ ପୂଜା ସାରା ଓଡ଼ିଶାରେ ମାନେ ନିଜର ପରିଚୟ ସୃଷ୍ଟି କରିପାରିଛି, ଆମମାନଙ୍କର ପରିଚୟ ସୃଷ୍ଟି କରିପାରିଛି। ଆମର ଏଠି 16 ବର୍ଷରେ 16 ଫୁଟ ଉଚ୍ଚତା ବିଶିଷ୍ଟ ମହାବୀର ପୂଜା ପାଇବେ। ବିଶେଷ କରି ଆମର ଯେଉଁ ପୂଜା 4 ଦିନ ଆମର ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ। ସର୍ବପ୍ରଥମେ ଆମର ପୁରୀରୁ ମା ବିମଳଙ୍କ ଠାରୁ ଆଜ୍ଞାମାଳ ଆସିଲା ପରେ ଏଠି ମହାବୀରଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ତାପରେ ସକାଳ 10 ଘଟିକା ସମୟରେ ଆମର 51 ଜଣ ଭକ୍ତ ନୟାପଲ୍ଲୀ ପୁଷ୍କରଣୀରୁ ଆମର କଳସ ବୁଡ଼ିବାକୁ ଯାଇଥାନ୍ତି। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆମ ସନ୍ଧ୍ୟାରେ 7ଟା ବେଳେ ରଖାହେଇଛି। ସପ୍ତମୀ ଦିନ ଗୀତରଙ୍ଗ ମେଲୋଡ଼ି ଅର୍କେଷ୍ଟ୍ରା ସହ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ତାନସେନ ସିଂ, ଏବଂ ଅଷ୍ଟମୀ ଦିନ ଆମେ ରାମଲୀଳାର ଆୟୋଜନ କରିଛୁ ଇନ୍ଦ୍ରଜିତ ବଧ, ଏବଂ ନବମୀ ଦିନ ଆମେ ଏକ ଦାଣ୍ଡିଆ ନାଇଟ୍ ଆମେ ରଖିଛୁ, ଦାଣ୍ଡିଆ ନାଇଟ୍। ଦଶମୀ ଦିନ ଆମର ସୁଦୂର ସମ୍ବଲପୁରରୁ ଗୋଟେ ଡ୍ୟାନ୍ସ ଗ୍ରୁପ୍ ଆସୁଛନ୍ତି, ମ୍ୟୁଜିକାଲ ଗ୍ରୁପ୍ ଆସୁଛନ୍ତି। ତା ସହ ଆମର 5000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପ୍ରଶାସନର ବ୍ୟବସ୍ଥା କରିଛୁ। ବିଶେଷ କରି ଆମର ରାଜଧାନୀ ମନ୍ଦିର ସୁରକ୍ଷା ଭସାଣି ସମିତି ପକ୍ଷରୁ ଯେତେ ସବୁ ମେଢ଼ ଆସୁଛନ୍ତି, 18 ଗୋଟି ମେଢ଼, ସେଇ 18 ଗୋଟିର ମେଢ଼ର ପ୍ରେସିଡେଣ୍ଟ, ସେକ୍ରେଟାରୀ, କର୍ତ୍ତାମାନଙ୍କୁ ଆମର ମହାବୀର ପୂଜା କମିଟି ତରଫରୁ 8 ନମ୍ବର DM school ପାଖରେ ଏକ ସମ୍ବର୍ଦ୍ଧନା ମଞ୍ଚର ଆୟୋଜନ କରାଯାଇଛି। ସେଠି ସମସ୍ତର ପୂଜା କମିଟିର କାର୍ଯ୍ୟକର୍ତ୍ତାଙ୍କୁ ଆମ କମିଟି ତରଫରୁ ସମ୍ବର୍ଦ୍ଧିତ କରାଯିବ। ବିଶେଷ କରି ଆମର ଭସାଣି ଉତ୍ସବରେ ଆମେ 4-5 ପ୍ରକାର ଆଇଟମ୍ ରଖିଛୁ। ଗୋଟେ ଆମର ଢୋଲ ନିଶାନ ଗ୍ରୁପ୍ ଗୋଟେ ରଖିଛୁ, ଏବଂ ସଂକୀର୍ତ୍ତନ ମଣ୍ଡଳୀ ଗୋଟେ ଗ୍ରୁପ୍ ରଖିଛୁ, ଆଉ ଆମର ପଞ୍ଜାବୀ ଢୋଲ ଗୋଟେ ଗ୍ରୁପ୍ ରଖିଛୁ, ଏବଂ ହନୁମାନ ଚାଳିଶା ପାଠ କରାଯିବ ସେମାନଙ୍କୁ ଗୋଟେ ଗ୍ରୁପ୍ ରଖିଛୁ। ବିଶେଷ କରି ଅତି ଶାନ୍ତି ଶୃଙ୍ଖଳା ସହ ପୂଜା କରିବୁ ବୋଲି କମିଟି ତରଫରୁ ନିଷ୍ପତ୍ତି ନେଇଛୁ। ବିଶେଷ କରି ଆମର ଏଠି 10 ଗୋଟି CCTVର ବ୍ୟବସ୍ଥା ମଧ୍ୟ କରିଛୁ, ଏବଂ ଆମର 100 ଜଣ ମେମ୍ବରମାନଙ୍କ ପାଇଁ ଆମେ ଟି ସାର୍ଟର ବ୍ୟବସ୍ଥା ମଧ୍ୟ କରିଛୁ। ଏବଂ ଧନ୍ୟବାଦ ଦେବି ଆମ ଅଞ୍ଚଳର ଅଞ୍ଚଳବାସୀ, ବରିଷ୍ଠ ନାଗରିକ, ବ୍ୟବସାୟୀ ବନ୍ଧୁ, ଯୁବକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। 16 ବର୍ଷ ହେଲାଣି, ବିଗତ 15 ବର୍ଷରେ ବହୁତ ସାହାଯ୍ୟ ସହଯୋଗ ଆମମାନଙ୍କୁ ମିଳିଛି। 16 ବର୍ଷରେ ବି ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି ଆମେ ସାହାଯ୍ୟ ସହଯୋଗ ରହିବ ଏବଂ ପୂଜାକୁ ଶାନ୍ତି ଶୃଙ୍ଖଳା ସହ ପାଳନ କରିବୁ ବୋଲି କମିଟି ତରଫରୁ ନିଷ୍ପତ୍ତି ନେଇଛୁ। ଏବଂ ପୂଜା 4 ଦିନ ଆମର ବିଭିନ୍ନ ରାଜନୈତିକ କ୍ଷେତ୍ରର ବିଭିନ୍ନ ରାଜନୈତିକ ଦଳର ରାଜନୈତିକ ବ୍ୟକ୍ତିବିଶେଷମାନେ ଏଠି ଉପସ୍ଥିତ ରହିବେ। ଅଞ୍ଚଳର ବରିଷ୍ଠ ନାଗରିକ, 500ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ 4 ଦିନ ଭିତରେ ଆମେ ପୂଜା କମିଟି ତରଫରୁ ସମ୍ବର୍ଦ୍ଧିତ କରିବୁ। ବିଭିନ୍ନ ସଂଗଠନର ପଦାଧିକାରୀମାନଙ୍କୁ ସମ୍ବର୍ଦ୍ଧିତ କରିବୁ। ଧନ୍ୟବାଦ। କେବେଠୁ ଆରମ୍ଭ ହୋଇ କେବେଠୁ ସରିବ? ଆମର ସପ୍ତମୀରୁ ଆରମ୍ଭ ହେବ, ସପ୍ତମୀ।